ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ତିଆରି କରୁଛନ୍ତି, କିନ୍ତୁ ଆମେ ଯେଉଁ ସ୍ଥାନରେ ଅଛି, ଯେଉଁ ରାସ୍ତା ତିଆରି ହେଉଛି, ଏ ରାସ୍ତା କେଉଁ ବିଭାଗର ଜନସାଧାରଣଙ୍କୁ ଜଣା ନାହିଁ, କାରଣ ଏହାର ଫଳକ ନାହିଁ। ଯଦି ବି ରାସ୍ତା ନିର୍ମାଣ ହେଉଛି, ତାହା ବି ଅତି ନିମ୍ନମାନର ରାସ୍ତା ନିର୍ମାଣ ହେଉଛି, ଯାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଗ୍ରାମାଞ୍ଚଳର ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀ ଏବଂ ଅସାଧୁ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କ ହିତ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାକୁ ହରିଲୁଟ କରୁଛନ୍ତି। ନଜର ପକାନ୍ତୁ ଏହି ରାସ୍ତା ଉପରେ। ରାସ୍ତାର କାର୍ଯ୍ୟ କିଛିଦିନ ପୂର୍ବରୁ ଆରମ୍ଭ ହୋଇଛି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ନିମ୍ନମାନର କାର୍ଯ୍ୟ ଚାଲିଛି। ଏ ଚିତ୍ର ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପୋତା ବ୍ଲକ କାଣିମହୁଲି ପଞ୍ଚାୟତ କାଣିମହୁଲି ଗ୍ରାମର। ଦିନ ଦ୍ୱିପ୍ରହରେ ଲୋକଙ୍କ ସମ୍ମୁଖରେ ଖୁଲମଖୁଲା ନିମ୍ନମାନର କାର୍ଯ୍ୟ ହେଉଛି। ନା ଅଛି ଫଳକ, ନା କାର୍ଯ୍ୟସ୍ଥଳରେ ଅଛନ୍ତି ଠିକାଦାର, ନା ବିଭାଗୀୟ ଅଧିକାରୀ। କେଉଁ ବିଭାଗର କାର୍ଯ୍ୟ କରୁଛି କିଏ, ଏହି କାର୍ଯ୍ୟର ଯନ୍ତ୍ରୀ କିଏ, କିଛି ବି ଜଣାପଡ଼ିନାହିଁ। ଆମେ ତ ଜାଣିପାରୁନାହିଁ କିଏ କେଉଁ ଡିପାର୍ଟମେଣ୍ଟରୁ କାମ ଆସିଛି, କେଉଁ ସୂଚନା ଫଳକ ବି ଲାଗିନାହିଁ, କିଛି ନାହିଁ। ଯାହାକୁ ପଚାରୁଛେ ସେ କହୁଛନ୍ତି ଏରିଗେସନ୍ କାମ କିଏ କହୁଛି, କିଏ କହୁଛି ଆର୍ ଡି କାମ, କିଏ କହୁଛି ITDA କାମ। ଆମେ ସଠିକ୍ ଭାବରେ ଜାଣି ବି ପାରୁନାହିଁ କିଏ କେଉଁ ଡିପାର୍ଟମେଣ୍ଟରୁ କାମଟା ଆସିଛି, ଆଉ କେମିତି କାମ ଆସିଛି, କେଉଁ ଡିପାର୍ଟମେଣ୍ଟ କାମ ଆସିଛି କହିଲା ବେଳକୁ ସେ ଅଲଗା ଅଲଗା କହୁଛନ୍ତି। ଯାହାକୁ ପଚାରୁଛେ ସିଏ ଯେ ଅଲଗା ଅଲଗା ଭିନ୍ନ ଭିନ୍ନ କହୁଛନ୍ତି। କାମ କେମିତି ହେଇଛି? କାମ ତ ପୁରା ଅତି ନିମ୍ନମାନର କାମ ହେଉଛି, ଖାଲି ବାଲି ମସଲା ଗୁଡ଼ାକରେ କାମ କରୁଛନ୍ତି ସବୁ। ଆଜ୍ଞା, ରାସ୍ତାଟା ଠିକ୍ ରକମ ହେଉନି, ଯାଇ ନାହିଁ, କିଛି ସାଇନବୋର୍ଡ଼ ନାହିଁ, ତେଣୁକରି ମାନେ କାମଟା ମନ ଇଚ୍ଛା କରୁଛନ୍ତି ଏରାଇ ଆଉ ଏଇ ମାନେ ଲେବର ଆଉ ତାଙ୍କର ଯିଏ ସୁପରଭାଇଜର, ଏଇଭଳିଆ କାମ ଠିକ୍ ହେଉନି। ଆଉ ସେ ଯେ ମୁଣ୍ଡିଟା ସାର୍, ଗୋଟେ ଗାଡ଼ି ବି ମାନେ ବ୍ରେକ୍ କରି ଯାଇପାରିବନି କି ଆସିପାରିବନି, ତେଣୁକରି ସିଧା ସିଧା ସେଇଟା ଢଳେଇଟା ହେଇଛି, ତେଣୁକରି ଭଲସେ ହେବା ଦରକାର ଗାଁ କାମ। ଏରାଇ ଅଫିସ୍ ବି ମଜବୁତ ସେ କାମଟା ହେଲେ ସମସ୍ତଙ୍କର ଭଲ, ଗାଁରେ ବି ଭଲ। ଆଉ ମାଲ ମେଟାଲ କେତେ ଗୁଡ଼ାକ ତ ଆମେ ଜାଣିନି, କିନ୍ତୁ ଯିଏ ହିସାବରେ ହେବ କାମ ସେଭଳିଆ କାମଟା ହଉ। ଆଜ୍ଞା, ଜମ୍ଭୀରାପାଳଠାରୁ ବାରିପଦା ମୁଖ୍ୟ ରାସ୍ତା କାଣିଆମହୁଲି ଛକଠାରୁ ଆର୍ଆଇ କାର୍ଯ୍ୟାଳୟକୁ ସଂଯୋଗ କରୁଛି ରାସ୍ତା। ଲକ୍ଷ୍ୟ ଥିଲା ଲୋକେ ଆର୍ଆଇ କାର୍ଯ୍ୟାଳୟ ସହିତ ଗ୍ରାମକୁ ଯିବା ଆସିବା ସୁରୁଖୁରୁରେ କରିପାରିବେ, କିନ୍ତୁ କାର୍ଯ୍ୟ ଆରମ୍ଭରୁ ଚଞ୍ଚକତା କରି ନିମ୍ନମାନର କାର୍ଯ୍ୟ କରି ବିଲ୍ ଉଠାଇ ଚମ୍ପଟ ମାରିବାକୁ ଆଶା ରଖିଛନ୍ତି ଠିକାଦାର। ଫିଲିଂ ହୋଇଥିବା ବାଲି ଉପରେ ନଜର ପକାନ୍ତୁ, କେବଳ ମାଟି, ଏହି ମାଟି ମିଶା ବାଲିରେ କଂକ୍ରିଟ କାର୍ଯ୍ୟ ହେଉଛି, 4 ଇଞ୍ଚ ବାଲି ଫିଲିଂ ହେବା କଥା, କିନ୍ତୁ ଠିକାଦାର ଅଳ୍ପ ସ୍ୱଳ୍ପ ବାଲି ଏବଂ ରାସ୍ତାର ଘାସକୁ ସଫା ନ କରି ଫିଲିଂ କରିଛନ୍ତି। ସେହିଭଳି ମେଟାଲିଂ ନିୟମ ଅନୁସାରେ 4 ଇଞ୍ଚ ହେବା କଥା, କିନ୍ତୁ କେଉଁଠି 2 ଇଞ୍ଚ, କେଉଁଠି 2.5 ଇଞ୍ଚ, ଠିକ୍ ସେହିଭଳି ଫାଇନାଲ କଟ୍ 3 ଇଞ୍ଚ ହେବା କଥା, କିନ୍ତୁ ସେହିଭଳି କିଛି କାର୍ଯ୍ୟ ହେଉନାହିଁ। ସବୁଠୁ ରୋଚକ କଥା, ସିମେଣ୍ଟ ଅଳ୍ପ ଦେଉଥିବାରୁ ମେଟାଲିଂ କିମ୍ବା ଫାଇନାଲ କଟ୍ ପରେ ସିମେଣ୍ଟ ରଙ୍ଗ ଜଣାପଡ଼ି ନାହିଁ, ପରେ ସିମେଣ୍ଟ ରଙ୍ଗ ଦେଖାଯିବା ପାଇଁ ସିମେଣ୍ଟ ଘୋଳା ପାଣି କରି ମରାଯାଉଛି। ଗ୍ରାମବାସୀ ଏହି ନିମ୍ନମାନର କାର୍ଯ୍ୟକୁ ଏବେ ବନ୍ଦ କରିବା ସହ ଜନସନ୍ତୋଷ ଦେଖାଦେଇଛି। ଏଠି କେଉଁ ଡିପାର୍ଟମେଣ୍ଟର କାମ ଆମେ ସେଇଟା ବି ଜାଣିପାରୁନାହିଁ। ଦ୍ୱିତୀୟତଃ ଫଳକ ସାଇନବୋର୍ଡ଼ ଫାଇନବୋର୍ଡ଼ କିଛି ମରାହେଇନି। ଆଉ ତାପରେ ବେଶୀ ସମସ୍ୟାର ବିଷୟ ରହୁଛି ଯେ ଆମର ଯେଉଁ କାମ ହେଉଛି ବହୁତ ନିମ୍ନ ଭାବର କାମ ହେଉଛି, ଏଠି ଜେଇଙ୍କର ଦେଖା ନାହିଁ କି ତାର ମାଲିକ ବି କେହି ନାହାନ୍ତି। ଆମେ ଠିକାଦାର ସହିତ କଥା ହେଲା ପରେ ବି ସେ କହୁଛନ୍ତି ଏଇଟା ଆର୍ଆଇ ଅଫିସ୍ ସହିତ ଆଟାଚ୍, ସେ ବୋର୍ଡ଼ ଫୋର୍ଡ଼ ବି କିଛି ନାହିଁ, ସବୁ କହୁଛନ୍ତି ମିଶି ମାନେ ସବୁ ମିଶିକିରି ଏଭଳିଆ କାମ କହୁଛନ୍ତି ଆଉ। ତ କାମ ଆମର ଠିକ୍ ହେବା ଦ୍ୱାରା ଯେମିତି ଗାଇଡ଼ଲାଇନ୍ରେ କାମ ହେବା କଥା, ସେଇଟା କାମ ଆମର ଭଲ ଦରକାର ବାସ୍। 24 ବର୍ଷ ସ୍ଥିର ବିଜେଡ଼ି ସରକାରରେ ଦୁର୍ନୀତିର ସୀମା ପାର। ରାଜ୍ୟରେ ଏବେ ନୂଆ ସରକାର ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ଅଧିକାରୀ ଏବଂ ଠିକାଦାର ପରିବର୍ତ୍ତନ ହୋଇନି। ତେବେ ଦେଖିବାକୁ ବାକି ରହିଲା କେବେ ବିଭାଗୀୟ ଅଧିକାରୀ ରାସ୍ତା କାର୍ଯ୍ୟ ଯାଞ୍ଚ କରୁଛନ୍ତି ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହି ଯେଉଁ କାର୍ଯ୍ୟ ଚାଲିଛି, କାର୍ଯ୍ୟରେ ବିଭାଗୀୟ ଅଧିକାରୀଙ୍କର ଅନୁପସ୍ଥିତ ଅଛନ୍ତି, ଫଳରେ ଠିକାଦାର ନିମ୍ନମାନର କାର୍ଯ୍ୟ କରି ବିଲ୍ ଉଠାଇ ଚମ୍ପଟ ମାରିବା ପାଇଁ ଆଶା କରିଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ଏହି କାର୍ଯ୍ୟସ୍ଥଳରେ ବିଭାଗୀୟ ଅଧିକାରୀ ଆସି ଏଠି ପହଞ୍ଚିବେ ଏବଂ ଲୋକେ ଯେମିତି ଚାହୁଁଛନ୍ତି ବା ସରକାରୀ ନିୟମ ଯେଭଳି ଅଛି ସେହିଭଳି କାର୍ଯ୍ୟ ହେବ। ମୟୂରଭଞ୍ଜ କାଣିମଲିର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।